ଫ୍ରେଣ୍ଡସ୍, ଆଜିର ହେଉଛି ଅକ୍ଟୋବର 24 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ଆପଣମାନେ ଡେଲି ଡେସ୍କ୍ରିପ୍ଟିଭ୍ କରେଣ୍ଟ ଆଫେୟାର୍ସ ପାଉଛନ୍ତି, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ନଲେଜ୍ ଗେନ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଏବଂ ହଁ, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣ PDF ଫାଇଲ୍ ପାଇପାରିବେ, ସେଠୁ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପଣ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, ସେଠି ମଧ୍ୟ PDF ଫାଇଲ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଆପଣମାନଙ୍କର କ'ଣ ରହିଛି କରେଣ୍ଟ ଆଫେୟାର୍ସ। ଫାର୍ଷ୍ଟ ରହିଛି PM ମୋଦି ଇନାଗୁରେଟେଡ୍ ଦ 36th ଇଣ୍ଡିଆନ୍ କାର୍ପେଟ୍ସ ଏକ୍ସପୋ ଇନ୍ ବାରଣାସୀ। ବାରଣାସୀରେ 36ତମ ଭାରତୀୟ କାର୍ପେଟ୍ ଏକ୍ସପୋ କିଏ ଇନାଗୁରେଟ୍ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି? ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଠି ଆପଣମାନଙ୍କର କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି ଦେଖିବା। ଓକେ, ଦେଖନ୍ତୁ ଯଦି ଆମେ ଏଠି କଥା କହିବା, ବାରାଣାସୀ ଆପଣଙ୍କର କେଉଁଠି ଅବସ୍ଥିତ? ନା ଉତ୍ତରପ୍ରଦେଶରେ ଅବସ୍ଥିତ। ସେଠି ମଧ୍ୟ ଗୋଟେ କୁହାଯାଏ ଯେ ଇମ୍ପୋର୍ଟାଣ୍ଟ ସେଣ୍ଟର କୁହାଯାଏ, କାର୍ପେଟ୍ ଇଣ୍ଡଷ୍ଟ୍ରି ସେଣ୍ଟର କୁହାଯାଏ। କେଉଁ କେଉଁ ସିଟିଜ୍ କି କୁହାଯାଏ? ନା ବାରାଣାସୀ, ଭଦୋଇ ଏବଂ ମିର୍ଜାପୁର, ଏହିସବୁ ସିଟି ଆପଣଙ୍କର ଉତ୍ତରପ୍ରଦେଶରେ ଅବସ୍ଥିତ। ଓକେ, ନେକ୍ସଟ ରହିଲା ଯେ ଟେକ୍ସଟାଇଲ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ନା ସ୍ମୃତି ଜୁବିନ୍ ଇରାନୀ ହେଉଛନ୍ତି ଟେକ୍ସଟାଇଲ୍ ମିନିଷ୍ଟର। ଯଦି ଉତ୍ତରପ୍ରଦେଶର ଟେକ୍ସଟାଇଲ୍ ମିନିଷ୍ଟର କଥା କହିବା ତାହେଲେ ଶ୍ରୀ ଅଜୟ ତମ୍ତା ଅଛନ୍ତି। ସେକ୍ରେଟାରୀ କିଏ ଅଛନ୍ତି? ନା ରାଘବେନ୍ଦର ସିଂ ଅଛନ୍ତି। କ୍ଲିୟର। ନେକ୍ସଟକୁ ଆସିବା, ଦ ହରି ଦିୱାଲି ସ୍ୱସ୍ଥ ଦିୱାଲି କ୍ୟାମ୍ପେନ୍ ଲଞ୍ଚଡ୍ ବାଇ ମିନିଷ୍ଟର ଅଫ୍ ଏନ୍ଭାରମେଣ୍ଟ। ପରିବେଶ ମନ୍ତ୍ରାଳୟ ଏ ରିସେଣ୍ଟଲି ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି ହରି ଦିୱାଲି ସ୍ୱସ୍ଥ ଦିୱାଲି। ଓକେ, ଇଏ ଯେଉଁ ହରି ଦିୱାଲି ସ୍ୱସ୍ଥ ଦିୱାଲି, ଇଏ କେତେତମ ଥିଲା? ନା ଦ୍ୱିତୀୟ ସଂସ୍କରଣ ଥିଲା। ଏଠି ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଥିବ ବା ଆପଣ ଜାଣିବାକୁ ଚାହିଁବେ ଯେ ଏନ୍ଭାରମେଣ୍ଟ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାରରେ? ନା ଡକ୍ଟର ହର୍ଷବର୍ଦ୍ଧନ। ଦେନ୍ ମିନିଷ୍ଟର ଅଫ୍ ଷ୍ଟେଟ୍ର କିଏ ଅଛନ୍ତି? ନା ଡକ୍ଟର ମହେଶ ଶର୍ମା ଅଛନ୍ତି। କ୍ଲିୟର। ନେକ୍ସଟକୁ ଆସିବା, ଇଣ୍ଡିଆ ମିଆଁମାର ସାଇନ୍ MOU ଟୁୱାର୍ଡ଼ସ୍ ସିଟ୍ ଫୋର୍ଟ ଅପରେସନାଲାଇଜେସନ୍। ଓକେ, ଇଣ୍ଡିଆ ମିଆଁମାର ଗୋଟେ ମିଳିତ ହିସାବରେ ଗୋଟେ ମେଣ୍ଟେନାନ୍ସ କରିବା ପାଇଁ ସାଇଟ୍ ଉଇ ଫୋର୍ଟକୁ ତ ବର୍ତ୍ତମାନ ଗୋଟେ MOU ସ୍ୱାକ୍ଷର କରିଛନ୍ତି। ଓକେ, ତ ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଏଇ MOU ସ୍ୱାକ୍ଷରରେ କିଏ କିଏ ଥିଲେ। ଓକେ, ଯେଉଁ ଟର୍ମିନାଲ କଥା କୁହାଯିବ, ଆପଣଙ୍କର କି ପଏଣ୍ଟ କଥା ମୁଁ ଆପଣଙ୍କୁ କହୁଛି, କି ପଏଣ୍ଟ ଏଥିରେ କ'ଣ ଆସୁଛି? ନା ମିନିଷ୍ଟର ଅଫ୍ ଯେଉଁ ସାଇନ୍ କରିଛନ୍ତି ଫରେନ୍ ସେକ୍ରେଟେରୀ ଆମର ଇଣ୍ଡିଆର କିଏ ଅଛନ୍ତି? ନା ବିଜୟ ଗୋଖଲେ। ଓକେ, ଗୋଖଲ ଅଛନ୍ତି ଇଣ୍ଡିଆର ଫରେନ୍ ସେକ୍ରେଟେରୀ। ସେହିଭଳି ମିଆଁମାରର କିଏ ଅଛନ୍ତି? ୱିନ୍ ଖାନ୍ତ ପରମାନେଣ୍ଟ ସେକ୍ରେଟେରୀ ଅଛନ୍ତି ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନର ମଧ୍ୟ ସିଏ। କିଏ? ନା ୟୁ ୱିନ୍ ଖାଣ୍ଟ। ଓକେ, କ୍ଲିୟର। ଏବଟ ମିଆଁମାର କଥା ଯଦି କହିବା, ମିଆଁମାର ଗୋଟେ ଦେଶ, ତା'ର କ୍ୟାପିଟାଲ୍ ହେଉଛି କିଏ? ନା ନୈଫିଡ଼ୋଆ। କରେନ୍ସି କ'ଣ ରହୁଛି? ନା କ୍ୟାତ୍। ଅଫିସିଆଲ ଲାଙ୍ଗୁଏଜ୍ କ'ଣ ରହୁଛି? ନା ବୁର୍ମେସ୍। ପ୍ରେସିଡେଣ୍ଟ କିଏ ଅଛନ୍ତି? ନା ୱିନ୍ ମିଣ୍ଟ ହେଉଛନ୍ତି ପ୍ରେସିଡେଣ୍ଟ। କ୍ଲିୟର। ନେକ୍ସଟକୁ ଆସିବା, ଡାଇରେକ୍ଟ ଟ୍ୟାକ୍ସ ଷ୍ଟାଟିଷ୍ଟିକ୍ସ ରିଲିଜ୍ଡ ବାଇ CBT। ଓକେ, CBT ବର୍ତ୍ତମାନ ଗୋଟେ ଡିରେକ୍ଟ ଟ୍ୟାକ୍ସର ଗୋଟେ ଷ୍ଟାଟିଷ୍ଟିକ୍ସ ଗୋଟେ ରିଲିଜ୍ କରିଛି। ଓକେ, ଫାର୍ଷ୍ଟ ଆମେ ଜାଣିବା ଯେ CBT କ'ଣ? ନା ସେଣ୍ଟ୍ରାଲ ବୋର୍ଡ ଅଫ୍ ଡିରେକ୍ଟ ଟ୍ୟାକ୍ସେସ୍। ଓକେ, କ୍ଲିୟର। ଇଏ ଗୋଟେ କ'ଣ ଥାଏ? ଗୋଟେ ପ୍ରତିବର୍ଷ ଏଇ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ରିଲିଜ୍ କରାଯାଏ। ଯଦି ଅଧିକ କିଛି ବି ଜାଣିବାକୁ ଚାହୁଁଛନ୍ତି ଏଇ ଆଡ୍ରେସ୍ରେ www.incometaxindia.gov.in ଆପଣ ପାଇପାରିବେ। ନେକ୍ସଟ ଆସିବା ଯେ CBTର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି, ଏସବୁକୁ ମନେ ରଖନ୍ତୁ। CBTର ଚେୟାରପର୍ସନ୍ କିଏ ଅଛନ୍ତି? ନା ଶ୍ରୀ ସୁଶୀଲ ଚନ୍ଦ୍ରା ହେଉଛନ୍ତି ଚେୟାରପର୍ସନ୍। ଓକେ, ଫିନାନ୍ସ ମିନିଷ୍ଟର ବର୍ତ୍ତମାନ ଭାରତର କିଏ ଅଛନ୍ତି? ଶ୍ରୀ ଅରୁଣ ଜେଟଲୀ। ଏବଂ ମିନିଷ୍ଟର ଅଫ୍ ଷ୍ଟେଟ୍, ଯଦି ଷ୍ଟେଟ୍ କଥା କହିବା, ଷ୍ଟେଟ୍ର କିଏ ଅଛନ୍ତି? ଓକେ, ଉତ୍ତରପ୍ରଦେଶ। ଓକେ, ଶ୍ରୀ ଶିବ ପ୍ରସାଦ ଶୁକ୍ଲା ଏବଂ ଶ୍ରୀ ପି ରାଧାକ୍ରିଷ୍ଣନ ଅଛନ୍ତି। ସେକ୍ରେଟେରୀ କିଏ ଅଛନ୍ତି ଫିନାନ୍ସର? ନା ଶ୍ରୀ ରାଜୀବ କୁମାର। କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଆସିବା ବା ନେକ୍ସଟ କରେଣ୍ଟ ଆଫେୟାର୍ସକୁ ଆସିବା, ଆଇରନ୍ ମ୍ୟାଜିକ୍ 19 UAE US କିକ୍ ଅଫ୍ 2-week ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। ଦେଖନ୍ତୁ, ଇଏ ଗୋଟେ ମିଲିଟାରୀ ଏକ୍ସରସାଇଜ୍ ସମସ୍ତଙ୍କ ପ୍ରତ୍ୟେକ ଦେଶ ମଧ୍ୟରେ ହୁଏ। ଓକେ, ଯେଉଁମାନେ ଥିଲେ ମୁଁ ପୂର୍ବରୁ ମଧ୍ୟ କେତୋଟି କ୍ୱେଶ୍ଚିନ୍ ଆଲୋଚନା କରିଛି, ତ ଇଏ ବି ଗୋଟେ ସେମିତି ଯାହା ରହିଛି, ଗୋଟେ ମିଳିତ ମିଲିଟାରୀ ଏକ୍ସରସାଇଜ୍ କିଏ କିଏ କରୁଛନ୍ତି? ନା UAE ବା ଦୁବାଇ ଏବଂ US। ଓକେ,
କ'ଣ ରହିଛି ନା ନା ଆଇରନ୍ ମ୍ୟାଜିକ୍ 19। ଓକେ, ଏଇଟା ଆପଣଙ୍କର 2 ସପ୍ତାହ ଧରିକି ଚାଲିବ। କ୍ଲିଅର? ଯଦି ଆମେ UAE କଥା କହିବା, UAE ର କ୍ୟାପିଟାଲ କିଏ? ଆବୁଧାବି। କରେନ୍ସି କ'ଣ ରହିଛି ନା UAE ର? ନା ଧିରମ, UAE ଧିରମ। ଅଫିସିଆଲ ଲାଙ୍ଗୁଏଜ୍ କଥା ଯଦି କହିବା ତାହେଲେ ଆରବିକ୍ ରହିଛି। ପ୍ରେସିଡେଣ୍ଟ ସେଠାକାର କିଏ ଅଛନ୍ତି UAE ର ବା ଦୁବାଇର? ନା ଖଲିଫା ବିନ୍ ଜାୟେଦ ଅଲ୍ ନେହାନ ଅଛନ୍ତି ପ୍ରେସିଡେଣ୍ଟ। ପ୍ରାଇମ୍ ମିନିଷ୍ଟର ସେଠି କିଏ ଅଛନ୍ତି? ନା ମହମ୍ମଦ ବିନ୍ ରସିଦ ଅଲ୍ ମାକ୍ତୁମ ଅଛନ୍ତି ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର। ଓକେ, ପ୍ରଧାନମନ୍ତ୍ରୀ। ନେକ୍ସଟକୁ ଆସିବା, ଭାଇସ୍ ପ୍ରେସିଡେଣ୍ଟ କନଫର୍ମ ଲାଲ ବାହାଦୁର ଶାସ୍ତ୍ରୀ ଆୱାର୍ଡ ଅନ୍ ଫଲି ନରିମାନ। ଦେଖନ୍ତୁ ଏଇଟା କ'ଣ ନା ଭାଇସ୍ ପ୍ରେସିଡେଣ୍ଟ ଆମର ଯିଏ ଲାଲ ବାହାଦୁର ଶାସ୍ତ୍ରୀ, କ୍ଲିଅର, ଫଲି ନରିମାନଙ୍କୁ ଇଏ କନଫର୍ମ କରିଛନ୍ତି ଏଇ ଆୱାର୍ଡ ପାଇଁ। 22 ତାରିଖରେ ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡ଼ୁ ପ୍ରେଜେଣ୍ଟେଡ଼। ଆମର ଭାଇସ୍ ପ୍ରେସିଡେଣ୍ଟ ଭାରତର କିଏ? ଭେଙ୍କୟା ନାଇଡ଼ୁ। ଓକେ, ଏଇ 19ତମ ଲାଲ ବାହାଦୁର ଶାସ୍ତ୍ରୀ ସମ୍ମାନ ପ୍ରଦାନ କରିଛନ୍ତି କାହାକୁ? ନା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ସିନିୟର ଆଡ଼ଭୋକେଟ୍ ଫଲି ଏସ୍ ନରିମାନ। ଆପଣଙ୍କର ଏମିତି କ୍ୱେଶ୍ଚିନ୍ ଆସିବ ଯେ ଲାଲ ବାହାଦୁର ଶାସ୍ତ୍ରୀ ଆୱାର୍ଡ 2018 କାହାକୁ ଦିଆଯାଇଛି? ଫଲି ନରିମାନ ବୋଲି ଆପଣ ମନେ ରଖନ୍ତୁ। ବର୍ତ୍ତମାନର କ୍ୱେଶ୍ଚିନ୍ ଆସିବ ଯଦି ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ନା ଭେଙ୍କୟା ନାଇଡ଼ୁ। କ୍ଲିଅର? ନେକ୍ସଟ ଆସିବା ଯେ ହରିୟାଣା ଗର୍ଲ ନିଶିଥା ଦେବେଜା ଓନ୍ ମିସ୍ ଡିଫ୍ ଏସିଆ 2018 କ୍ରାଉନ। ଦେଖନ୍ତୁ ଗୋଟେ ପ୍ରତ୍ୟେକ ହୁଏ, ମିସ୍ ଇଣ୍ଡିଆ ହୁଏ, ଓକେ, ମିସ୍ ଆମେରିକା ହୁଏ, ବହୁତ ସାରା ରହିଛି। ତ ଏଇଟା ରହିଛି ଆପଣଙ୍କର ମିସ୍ ଡିଫ୍ ଏସିଆ। ମିସ୍ ଡିଫ୍ ଏସିଆ 2018 ଯଦି କ୍ୱେଶ୍ଚିନ୍ ଆସେ କିଏ ଜିତିଛନ୍ତି? ନା ନିତିଶା ଦୁବେଜା ଜିତିଛନ୍ତି। ଇଏ କିଏ? ନା ହରିୟାଣାର ଝିଅ, ହରିୟାଣାରୁ ସେ ବିଲଙ୍ଗସ୍ କରନ୍ତି। ଓକେ, ଏଇ ଯେଉଁ ମିସ୍ ଡିଫ୍ ଏସିଆ କେଉଁଠି ଅନୁଷ୍ଠିତ ହୋଇଥିଲା? ନା ଫାରାଗୁଏରେ। ଜାଗା ନାଁ କ'ଣ ଥିଲା? ନା ଇଣ୍ଟରନ୍ୟାସନାଲ ଫାଇଜାନ। କ୍ଲିଅର? ନେକ୍ସଟକୁ ଆସିବା, ପାଉଲ ୱିୟନ୍ ୱିନ୍ସ 7th ଟର୍ମ ଆଜ୍ ପ୍ରେସିଡେଣ୍ଟ ଅଫ୍ କ୍ୟାମେରୁନ। ଦେଖନ୍ତୁ କ୍ୟାମେରୁନର 7ତମ ଥର ପାଇଁ ରାଷ୍ଟ୍ରପତି ଭାବେ ପାଉଲ ୱିୟନ୍ ଜିତିଛନ୍ତି। ଓକେ, କ୍ୟାମେରୁନ କ'ଣ? ଗୋଟେ ଦେଶ, ଆପଣମାନଙ୍କୁ କ୍ଲିଅର କରାଉଛି ଯେ କ'ଣ କ୍ୟାମେରୁନ ରହିଛି। ଦେଖନ୍ତୁ କ୍ୟାମେରୁନ ହେଉଛି ଗୋଟେ ଦେଶ, ତା'ର କ୍ୟାପିଟାଲ ନାଁ ହେଉଛି ୟାଓଣ୍ଡୁଇ। ଓକେ, କରେନ୍ସି ରହୁଛି ସେଣ୍ଟ୍ରାଲ ଆଫ୍ରିକାନ CFA ଫ୍ରାଙ୍କ। ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଇଂଲିଶ ଫ୍ରେଞ୍ଚ ଅଫିସିଆଲ ଲାଙ୍ଗୁଏଜ୍। ପ୍ରାଇମ୍ ମିନିଷ୍ଟର କିଏ? ନା ଫିଲୋମୋନ ୟାଙ୍ଗ। କ୍ଲିଅର? ସେ 1982 ମସିହାରୁ ଜିତିଲେଣି। ଯଦି ପାଉଲ ୱିୟନଙ୍କ କଥା କହିବା, ଓକେ, ତାଙ୍କ ବୟସ ରହିଛି 85 ବର୍ଷ ସେ ହେଲାଣି ତାଙ୍କୁ। ଚଳିତ ବର୍ଷ ସେ ପୁଣି ଥରେ ଏଇଥିରେ ରାଷ୍ଟ୍ରପତି ଭାବେ ଜିତିଛନ୍ତି। କ୍ଲିଅର? ନେକ୍ସଟକୁ ଆସିବା ଯେ ସୁରେଶ ନମ୍ବଦ ଆପଏଣ୍ଟ ଆଜ୍ ଦ ନେକ୍ସଟ ଏଡିଟର୍ ଅଫ୍ ଦ ହିନ୍ଦୁ। ହିନ୍ଦୁର ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ହିନ୍ଦୁ ଗୋଟେ, ଦ ହିନ୍ଦୁ ଗୋଟେ ନ୍ୟୁଜ୍ ପେପର୍, ଡେଲି ନ୍ୟୁଜ୍ ପେପର୍। ଆର ନେକ୍ସଟ ପରବର୍ତ୍ତୀ ଏଡିଟର୍ ବା ସମ୍ପାଦକ ଭାବେ କାହାକୁ ନିଯୁକ୍ତ କରାଯାଇଛି? ନା ସୁରେଶ ନମ୍ବଦ। କ୍ଲିଅର? ସେ କେବେଠାରୁ ବା ଜଏନ୍ କରିବେ? ନା March 1, 2019 ଠାରୁ ସେ ଜଏନ୍ କରିବେ। କ୍ଲିଅର? ତେବେ ଯଦି ଆମେ ଦ ହିନ୍ଦୁର ହେଡ଼ ଅଫିସ୍ କଥା କହିବା, ହିନ୍ଦୁର ହେଡ଼ ଅଫିସ୍ କେଉଁଠି? ଚେନ୍ନାଇରେ ଅବସ୍ଥିତ। କ୍ଲିଅର ହେଲେ? ଯାହା ବି କ୍ୱେଶ୍ଚିନ୍ ଆସିବ ଆପଣ ଆଟେଣ୍ଡ କରିପାରିବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ ରାଜନୀଶ ଗୁର୍ବାନୀ ଇଜ୍ ଆସୋସିଏଟେଡ଼୍ ୱିଥ୍ ହ୍ୱିଚ୍ ସ୍ପୋର୍ଟସ୍। ଯାହାର ଆନ୍ସର୍ ହେବ ଅପ୍ସନ୍ ଏ କ୍ରିକେଟ୍ ବୋଲି ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ ହୁ ହାଜ୍ ବିନ୍ ସୋନ୍ ଇନ୍ ଆଜ୍ ଦ ନ୍ୟୁ ପ୍ରେସିଡେଣ୍ଟ ଅଫ୍ କୋଷ୍ଟାରିକା। ଓକେ, ତ ବର୍ତ୍ତମାନ ସିମ୍ପଲି କ୍ୱେଶ୍ଚିନ୍ ଯେ ନୂଆ ରାଷ୍ଟ୍ରପତି ଭାବେ ବା କୋଷ୍ଟାରିକାର ନୂଆ ରାଷ୍ଟ୍ରପତି କିଏ ଅଛନ୍ତି ବର୍ତ୍ତମାନ, ଏହା କ୍ୱେଶ୍ଚିନ୍। ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ଏବଂ ଯାହା ବି ଆପଣଙ୍କର ଡାଉଟ୍ ରହିଛି ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଏବଂ କ'ଣ ଆଉ ସବୁ ଆଗକୁ ଆଶା ରଖୁଛନ୍ତି ନିଶ୍ଚିତ ଭାବେ ମୋତେ ଜଣାଇବେ ଯେ କରେଣ୍ଟ ଆଫେୟାର୍ସ ଏମିତି ହେଲେ ଭଲ ହେବ। ଯାହା ବି ଡାଉଟ୍, ଯାହା ବି କଥା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ରଖିବି।
ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନ।